ପ୍ରତିବାଦ କରିକି ହଠାତ୍ ଗୋଟେ ଇସ୍ୟୁକୁ ଆଣିକି କହିବେ ଯେ ଏଇଟା କରାଯାଉ ବୋଲି ସାଙ୍ଗେ ସାଙ୍ଗେ ସରକାର ପଦକ୍ଷେପ ନେଇପାରିବେ ନାହିଁ। ସେ ଯୋଉ ପ୍ରକାର କାର୍ଯ୍ୟ କରିଛନ୍ତି ଏକ ଅଶୋଭନୀୟ ନିନ୍ଦନୀୟ କାର୍ଯ୍ୟ କାର୍ଯ୍ୟାନୁଷ୍ଠାନ କରିବେ ଶୃଙ୍ଖଳ ପ୍ରତିମା କରୁଛନ୍ତି ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଶ୍ରୀଯୁକ୍ତ ବିଷ୍ଣୁ ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ ଆପଣଙ୍କର ମୋହନ ମାଝି ହେଡ଼ଫୋନ ଫିଙ୍ଗିଛନ୍ତି ଡଷ୍ଟବିନ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି। କିନ୍ତୁ ମ୍ୟାଡମ ସେମାନେ କହୁଛନ୍ତି ଯେହେତୁ ବାଚସ୍ପତି ଆମର ମୃତ୍ୟୁ ବ୍ୟବସ୍ଥା ଗ୍ରହଣ କଲେନି କହିବାକୁ ସୁଯୋଗ ଦେଲେନି ସେଇଥିପାଇଁ ସେ ଜଣେ ଲୋକପ୍ରତିନିଧି ଆମେ ଲୋକପ୍ରତିନିଧି ନେଇକି ଏରିଆରୁ ଆସୁଛୁ ଆମେ ଲୋକଙ୍କର ସବୁ କାର୍ଯ୍ୟ ସବୁବେଳେ କରିପାରୁଛୁ କି ବିରୋଧୀ ଦଳ ଯେତେବେଳେ ଯେଉଁ କଥା ଉପସ୍ଥାପନ କରିଛନ୍ତି ଦୁଇ ଦିନ ଆଗରୁ କି ଗୋଟେ ଦିନ ଆଗରୁ ସର୍ବଦଳ ମିଟିଂ ଡକା ହେଲା ମିଟିଂରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ସେ ରାଜି ହେଲେ ଏଇଆ ଆଜି ବିଜନେସ୍ ହବ ବୋଲି ରାଜି ହେଇକି ଗଲା ପରେ ତାପରେ ଏ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ନିଜର ପ୍ରଚାର ପ୍ରସାର କରିବେ ନିଜର ଦାମ୍ଭିକତା ଦେଖାଇବେ ସେଥିରେ ସରକାର ଏକମତ ହେଇପାରିବେ। ଶାସକ ଦଳ ହିସାବରେ ସରକାର ସବୁବେଳେ ଚାହୁଁଛନ୍ତି ଭଲ କଥା ଆଲୋଚନା କରି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ ସରକାରଙ୍କ କଥା ତାଙ୍କୁ ଖରାପ ଲାଗିବ ସେଥିରେ ଯାହା ସେ କରିଛନ୍ତି ଯେଉଁ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି ମାନ୍ୟବର ବାଚସ୍ପତି ସେଥିରେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ।